ପ୍ରଧାନମନ୍ତ୍ରୀଙ୍କ ହାତରେ ନଗଦ ଅଛି 35,250 ଟଙ୍କା। ନରେନ୍ଦ୍ର ମୋଦିଙ୍କ ବ୍ୟାଙ୍କ ଖାତାରେ ଅଛି ମାତ୍ର 46,555 ଟଙ୍କା। ଗାନ୍ଧୀନଗରରେ ଥିବା ଏକମାତ୍ର ଘରକୁ ଦାନ କରିନେଇଛନ୍ତି ପ୍ରଧାନମନ୍ତ୍ରୀ। 2021-22 ପ୍ରଧାନମନ୍ତ୍ରୀଙ୍କ ସ୍ଥାବର ସମ୍ପତ୍ତି ବଢ଼ିଛି 26,13,000। ନରେନ୍ଦ୍ର ମୋଦିଙ୍କ ସ୍ଥାବର ସମ୍ପତ୍ତି କିଛି ନଥିବା ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା କେନ୍ଦ୍ରମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 10 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଡିକ୍ଲାରେସନ୍ ଆଧାରରେ ଏହି ତଥ୍ୟ ସାର୍ବଜନୀନ କରାଯାଇଛି। ତେବେ ପୂର୍ବ ବର୍ଷ ତୁଳନାରେ ପ୍ରଧାନମନ୍ତ୍ରୀଙ୍କ କେତେ ସମ୍ପତ୍ତି ଥିଲା ଏବଂ ଏବେ କେତେ ସମ୍ପତ୍ତି ଅଛି, କେତେ ଟଙ୍କା ବ୍ୟାଙ୍କରେ ଅଛି, କେତେ ସୁନାଗହଣା ରଖିଛନ୍ତି ପ୍ରଧାନମନ୍ତ୍ରୀ, ନଜର ପକାନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1,97,68,885 ଟଙ୍କାରୁ ବୃଦ୍ଧି ପାଇ 2,23,82,504 ବୃଦ୍ଧି ପାଇଛି, ଅର୍ଥାତ୍ ମାତ୍ର 26,13,000 ଟଙ୍କା ପ୍ରଧାନମନ୍ତ୍ରୀଙ୍କର ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ଥାବର ସମ୍ପତ୍ତି କିଛି ନାହିଁ। ଗାନ୍ଧୀନଗରରେ ଭାଗରେ ଥିବା ଘରର ନିଜ ଅଂଶକୁ ଦାନ ଆକାରରେ ପ୍ରଦାନ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ହାତରେ ଥିବା ନଗଦ ଟଙ୍କା ମାତ୍ର 35,250 ଟଙ୍କାକୁ ଖସି ଆସିଛି। ଏହା ପୂର୍ବରୁ ଗତବର୍ଷ 36,900 ଟଙ୍କା ଥିବା ଦର୍ଶାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ବ୍ୟାଙ୍କ ଖାତାରେ ଥିବା ଜମା ରାଶି ମଧ୍ୟ କମିଛି। ଏବେ ମୋଦିଙ୍କ ବ୍ୟାଙ୍କ ଖାତାରେ ରହିଛି ମାତ୍ର 46,555 ଟଙ୍କା। ଗତବର୍ଷ ତାଙ୍କ ବ୍ୟାଙ୍କ ଖାତାରେ 1,52,480 ଟଙ୍କା ଜମା ଥିଲା। ପ୍ରଧାନମନ୍ତ୍ରୀଙ୍କ 4 ସୁନାର ମୁଦି ରହିଛି। ଏହି ମୁଦିଗୁଡ଼ିକର ଓଜନ 45 ଗ୍ରାମ, ଯାହାର ମୂଲ୍ୟ 1,73,063 ଟଙ୍କା। ପୂର୍ବବର୍ଷ ଏହାର ମୂଲ୍ୟ ଥିଲା 1,48,331 ଟଙ୍କା। ପତ୍ନୀଙ୍କ ପାଖରେ କେତେ ସମ୍ପତ୍ତି ରହିଛି ସେହି ସ୍ଥାନରେ ତଥ୍ୟ ଜଣାନାହିଁ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୋଷ୍ଟ ଅଫିସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜମାରାଶି ରହିଛି 9,05,105 ଟଙ୍କା, ଯାହା ଗତବର୍ଷ 8,93,251 ଟଙ୍କା ଥିଲା। ସେହିପରି ଜୀବନ ବୀମା ମୂଲ୍ୟର ରାଶି 1,50,957 ବୃଦ୍ଧି ପାଇ 1,89,305 ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ସମ୍ପତ୍ତି ତାଲିକାରେ ନରେନ୍ଦ୍ର ମୋଦିଙ୍କ ସହ ଆହୁରି 10 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତି ସମ୍ପର୍କରେ ମଧ୍ୟ ସୂଚନା ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତିର ମୂଲ୍ୟ 1,62,00,000 ଟଙ୍କାରୁ ବୃଦ୍ଧି ପାଇ 1,83,00,000 ପହଞ୍ଚିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଟି ପ୍ରଧାନଙ୍କ ସମ୍ପତ୍ତିର ମୂଲ୍ୟ 2,92,00,000 ଟଙ୍କା ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଟି ପ୍ରଧାନଙ୍କର ସମ୍ପତ୍ତିରେ 11,53,000 ବୃଦ୍ଧି ଘଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।